ସମସ୍ତଙ୍କୁ ନମସ୍କାର। ବିଳମ୍ବ ହୋଇଥିବାରୁ ନିଶ୍ଚିତ ଦୁଃଖ ପ୍ରକାଶ କରିବି, କାରଣ ମୋର ଟିକିଏ ସମୟରେ ମୁଁ ପହଞ୍ଚିପାରିନି, ଆପଣମାନେ ଅପେକ୍ଷା କରିଛନ୍ତି। ଆମ ସାମ୍ବାଦିକ ସମ୍ମିଳନୀରେ ଆମର ଯଶସ୍ୱୀ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସଭାପତି, ଭାରତବର୍ଷ ଜନନେତା ଜୁଏଲ ଭାଇ ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ଜିଲ୍ଲା ସଭାପତି ଲତିକା ଭଉଣୀ ଅଛନ୍ତି, ଆମର ମୁଖପାତ୍ର ଧୀରେନ ଭାଇ ଅଛନ୍ତି, ଆମ ଜଗବନ୍ଧୁ ଭାଇ ଅଛନ୍ତି, ଆମର ନିହାର ଭାଇ ଅଛନ୍ତି, ଗଙ୍ଗା ଭାଇ ଅଛନ୍ତି, ଆମ ଭଗବାନ ଭାଇ ଅଛନ୍ତି, ଏବଂ ସରୋଜ ଭାଇ ଆମ ରାଜ୍ୟ ସମ୍ପାଦକ ବି ଅଛନ୍ତି। ଆଜି ପ୍ରେସ୍ ବାର୍ତ୍ତାରେ ପ୍ରଥମେ ମୁଁ କହିବାକୁ ଚାହିଁବି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁ ଗରିବ କଲ୍ୟାଣ ଯୋଜନାରେ 28 ମାସ ନିରନ୍ତର କରୋନା କାରଣରୁ ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 28 ମାସ ଚାଉଳ ଗତ ଡିସେମ୍ବର ପର୍ଯ୍ୟନ୍ତ ଦେଇଥିଲେ, ଏବଂ ଏବେ ପୁଣି ଗତକାଲି ସେ ଯେଉଁ ଘୋଷଣା କରିଛନ୍ତି 5 ବର୍ଷ ପାଇଁ ଗରିବ ଲୋକଙ୍କୁ ବିନା ପଇସାରେ, ଗରିବ ଲୋକଙ୍କୁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 ବର୍ଷ ପାଇଁ 80 କୋଟି ଲୋକଙ୍କୁ ଯେଉଁ ଚାଉଳ ଯୋଗାଉଥିଲେ ସେକୁ ନିରନ୍ତର ଯୋଗାଇବେ 5 ବର୍ଷ। ସେଥିପାଇଁ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ପୁନର୍ବାର ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ଏ ଗୋଟେ ସମୟୋପଯୋଗୀ ନିଷ୍ପତ୍ତି, ଏବଂ ନିର୍ବାଚନ ବେଳେ ଲୋକ ଭାବୁଥିଲେ ଯେ ଇଏ ଚାଉଳ 28 ମାସ ଦେଇ ବନ୍ଦ କଲେ, ପୁଣି 5 ବର୍ଷ ଚାଉଳ ଯେଉଁ ନିରନ୍ତର ଦେଇଛନ୍ତି, ଇଏ ଗୋଟେ ଆର୍ଥିକ ଦୁରାବସ୍ଥା। ଓଡ଼ିଶାର ଯେଉଁ ଲୋକ ଯେଉଁ ବାହାରେ କର୍ମସଂସ୍ଥାନ କରୁଥିଲେ, କରୋନା କାରଣରୁ 1.5 କୋଟି ଓଡ଼ିଆ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ ବହୁ ଲୋକ ଫେରି ଆସିଛନ୍ତି ଆଉ ଯାଇନାହାନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ କର୍ମସଂସ୍ଥାନ କରିବାରେ ସଫଳ ହୋଇନାହାନ୍ତି। ମୁଁ ଭାବୁଛି ଓଡ଼ିଶା ପରିପ୍ରେକ୍ଷୀରେ ଏଭଳି ଏକ ନିଷ୍ପତ୍ତି ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବ୍ରାହ୍ମଣୀ ସେତୁ କରିବାରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଲେ, 2015 ମସିହାରେ ଘୋଷଣା ଆସି କଲେ ଏବଂ କ୍ରିୟାନ୍ୱୟନ କଲେ, ଏବଂ ଯେଉଁ ଲାଇଫ୍ ଲାଇନ୍ ଯେଉଁଟାକି ରାଉରକେଲାର କନେକ୍ଟିଭିଟି, ସେ ବ୍ରିଜ୍କୁ କରିବା କାରଣରୁ ଆଜି ରାଉରକେଲାବାସୀ ସବୁଦିନ ମନେ ରଖିବେ ସୁନ୍ଦରଗଡ଼ ଜିଲ୍ଲାର ଇଏ ଲାଇଫ୍ ଲାଇନ୍। ଯେଉଁ ବ୍ରିଜ୍ ବିପଦ ସଂକୁଳ ଅବସ୍ଥାରେ ଥିଲା, ସେଠି ନୂଆ ବ୍ରିଜ୍ କରିବାର ଯେଉଁ କଥା ଦେଇଥିଲେ ତାକୁ ସେ କାର୍ଯ୍ୟକାରୀ କରିଛନ୍ତି। ମେଡ଼ିକାଲର ସୁବିଧା ପାଇଁ ସୁପର ସ୍ପେଶାଲିଟି ହସ୍ପିଟାଲ ସେ କହିଥିଲେ ଏବଂ ସେଟା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସୁନ୍ଦରଗଡ଼ ଜିଲ୍ଲାରେ ବନ୍ଦେ ଭାରତ ଟ୍ରେନ୍ ଯେଉଁ ଯୋଗାଯୋଗ କମ୍ୟୁନିକେସନ୍ ଆରମ୍ଭ ହୋଇଛି, ଇଏ କାରଣରୁ ମୁଁ ପୁଣି ପୁନର୍ବାର ସୁନ୍ଦରଗଡ଼ ଜିଲ୍ଲା ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ ଇଏ ଟ୍ରେନ୍ ଆମର କମ୍ୟୁନିକେସନ୍ କନେକ୍ଟିଭିଟି ଆମ ଭିତରେ ଯେଉଁ ଆଜି ଦିନରେ ଆବଶ୍ୟକତା ଅନୁସାରେ ଇଏ ଟ୍ରେନ୍ ଚଳାଚଳ କରିଥିବାରୁ ତାଙ୍କୁ ମଧ୍ୟ ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ଯେଉଁ ଉଡ଼ାନ ବ୍ୟବସ୍ଥା ଆରମ୍ଭ ହୋଇଛି, ସେ ବ୍ୟବସ୍ଥାକୁ କେନ୍ଦ୍ର ସରକାର କରିଥିବାରୁ, ଏବେ କନେକ୍ଟିଭିଟି ଆରମ୍ଭ ହୋଇଥିବାରୁ ମୁଁ ତାକୁ ଧନ୍ୟବାଦ ଦେଉଛି। ଏବଂ ଇମିଡ଼ିଏଟଲି ରାଜ୍ୟ ସରକାର ଏକୁ ହ୍ୟାଣ୍ଡଓଭର କରନ୍ତୁ କେନ୍ଦ୍ର ସରକାର ସିଭିଲ ଏଭିଏସନ୍କୁ, ଏଠି ନାଇଟ୍ ଲ୍ୟାଣ୍ଡିଂ ଫ୍ୟାସିଲିଟି ହେବ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏକୁ ଡେଭଲପ୍ କରାଇବ, ଏବଂ ପ୍ରଥମ ପଦକ୍ଷେପ ଉଡ଼ାନ ହୋଇକି ଆରମ୍ଭ ହୋଇଛି ଏବଂ କନେକ୍ଟିଭିଟି କଲିକତା ଏବେ ପ୍ଲେନ୍ ଚାଲିବ। କିନ୍ତୁ ରାଉରକେଲା ଯେତେ ପୋଟେନ୍ସିଆଲ ଜାଗା, ସେ ଜାଗାରେ ରାଜ୍ୟ ସରକାର ସେଇ ଗତିରେ ତା'ର ବିକାଶ କରିପାରିବନି, ତେଣୁ ହ୍ୟାଣ୍ଡଓଭର କରିବା ଉଚିତ। ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଭାରତ କରୋନା ପରେ ବି ଏ ଆର୍ଥିକ ଦୁରାବସ୍ଥା ପରେ ବି 20 ଲକ୍ଷ କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କେବଳ କରିନଥିଲେ, ଆତ୍ମବିଶ୍ୱାସ ତିଆରି କରିଥିଲେ, ଏବଂ କରୋନା କାଳରେ ସବୁ ଲୋକଙ୍କୁ ଟିକା ଦେବାରେ 33,000 କୋଟି ହେଉ, ଚାଉଳ ଦେବାରେ 1.5 ଲକ୍ଷ କୋଟି ଯାଇଥିଲା, 5 ବର୍ଷ ପାଇଁ 3 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ପୁଣି କରିଛନ୍ତି। ଏବଂ ଇଏ ପଦକ୍ଷେପ ପରେ ବି ଭାରତବର୍ଷ ଅର୍ଥନୀତି
ରେ ବିଶ୍ୱରେ ପଞ୍ଚମ ଜାଗାରେ ପହଞ୍ଚି ପଞ୍ଚମ ସ୍ଥାନରେ ପହଞ୍ଚି ତେଣୁ ଆଜି ଭାରତବର୍ଷ ପୁଣି 1, 2, 3 ଜାଗାକୁ ଯିବ ଏଭଳି ପରିକଳ୍ପନା ସେ ନେଇଛନ୍ତି ଏବଂ ସଂକଳ୍ପ ନେଇ କାମ କରୁଛନ୍ତି। ସେଥିପାଇଁ 5 ନମ୍ବର ଜାଗାରେ ଯେଉଁ ଭାରତ ଅର୍ଥନୀତି ପହଞ୍ଚି ସେଥିପାଇଁ ଆମେ ତାଙ୍କୁ ଓଡ଼ିଶା ପ୍ରଦେଶ ତରଫରୁ ଧନ୍ୟବାଦ ଦେଉଛୁ। 2047 100 ବର୍ଷ ପୂର୍ତ୍ତି ଅବସରରେ ଭାରତବର୍ଷକୁ ବିଶ୍ୱ ଗୁରୁ କରିବା ପରମ ବୈଭବଶାଳୀ ରାଷ୍ଟ୍ର କରିବା ଏ କାର୍ଯ୍ୟକ୍ରମ ଯେଉଁ ସଂକଳ୍ପ ସିଏ କରାଇଛନ୍ତି ଯେଉଁ ଶହୀଦ ସେନାନୀମାନଙ୍କୁ ଯେଉଁ ସମ୍ମାନ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ନେଇଥିଲେ ଯେଉଁ ଶପଥ ସାରା ଦେଶରେ 140 କୋଟି ଲୋକଙ୍କୁ କରାଇଛନ୍ତି ସେଥିପାଇଁ ଆମ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ 9 ବର୍ଷ ପୂର୍ତ୍ତିରେ 9 ବର୍ଷ ପୁରିବାରେ ଯେଉଁ ଓଡ଼ିଶାକୁ ସେ 18,83,000 କୋଟି ଟଙ୍କା 9 ବର୍ଷରେ ଦେଇଛନ୍ତି ଓଡ଼ିଶାର ବିକାଶ ପାଇଁ 18,83,000 କୋଟି। ପୂର୍ବରୁ କୌଣସି କେନ୍ଦ୍ର ସରକାର ଓଡ଼ିଶାକୁ ଏତିକି ଆର୍ଥିକ ଅନୁଦାନ ଦେଇନଥିଲେ ଏବଂ 2,43,000 କୋଟି ଟଙ୍କା 10 ବର୍ଷରେ ପୂର୍ବ କଂଗ୍ରେସ ସରକାର ମନମୋହନ ସିଂଙ୍କ ସରକାର ଦେଇଥିଲେ। ବର୍ଷକୁ ଯେତିକି ମୋଦୀ ଦେଉଛନ୍ତି ସିଏ 10 ବର୍ଷରେ ସେତିକି ଟଙ୍କା ଦେଇଥିଲେ 2,43,000 ବର୍ଷକୁ 2,00,000 କୋଟି ଟଙ୍କା ଦେଇଛନ୍ତି ଓଡ଼ିଶାକୁ। ଇଏ ନିଶ୍ଚିତ ଭାବରେ ତାକୁ ଆମେ ଯେତେ ଧନ୍ୟବାଦ ଦେଲେ ଯେତେ କୃତଜ୍ଞତା ଜ୍ଞାପନ କଲେ କମ୍ ହେବ। ଏବଂ ଆମେ ଆଜି ମୁଁ କିଛି ବିଷୟରେ ଆପଣଙ୍କୁ ଅବଗତ କରାଇବି। ରାଜ୍ୟରେ ଚଉବଳିବାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚି କ୍ଲାଇମେକ୍ସରେ ପହଞ୍ଚି, ବିନା ପଇସାରେ କେହି କୌଣସି କାମ ଏଠି ହେଉନାହିଁ। ପରସେଣ୍ଟେଜ୍ 50% ପହଞ୍ଚିଲାଣି, ଏଷ୍ଟିମେଟ୍ର 4 ଗୁଣା। କେବଳ ପରସେଣ୍ଟେଜ୍ରେ ସୀମିତ ନାହିଁ, ସରକାର ଏଷ୍ଟିମେଟ୍ରେ 400 ଗୁଣା ଅଧିକା କରିବା, 300 ଗୁଣା ଅଧିକା କରିବା ଏବଂ ସେ ପଇସାକୁ ପାଞ୍ଚ ସାତ ମିନିଟ୍ରେ ସରିଯିବ। ଆପଣମାନେ ଯେଭଳି ଭାବରେ 50% 100 ଟଙ୍କାର କାମ ହେଲେ 50 ଟଙ୍କା ପରସେଣ୍ଟେଜ୍ରେ ଯାଉଛି ଆଜି ଦିନରେ ଓଡ଼ିଶାରେ, ମାନେ ଲୋଭର ସୀମା ନାହିଁ, ଲୋଭରୁ ପାପ, ପାପରୁ ମୃତ୍ୟୁ କୁହାଯାଏ, କୁଆଡ଼େ ସରକାର ଯାଉଛି ମୁଁ ଜାଣିନି। ଏବଂ ଏଷ୍ଟିମେଟ୍ 15 ଲକ୍ଷ ଯେଉଁଟା 60 ଲକ୍ଷ ହେଉଛି, 15 କୋଟି ଯେଉଁଟା 60 କୋଟି ଏଷ୍ଟିମେଟ୍ ହେଉଛି ଏବଂ 3 ଗୁଣା 4 ଗୁଣା ଏଷ୍ଟିମେଟ୍ କରି ପଇସା ଆତ୍ମସାତ କରିବା ନୂଆ ଉପାୟ ଆରମ୍ଭ ହୋଇଛି। ବିଭିନ୍ନ ବିଲ୍ଡିଂ ଅଟ୍ଟାଳିକା ତିଆରି ହେଉଛି, ଏଠି ହକି ଷ୍ଟାଡିୟମ୍ ତା'ର ଉଦାହରଣ, ନିମ୍ନମାନର କାମ ହୋଇଛି, ଏଇଟା ସର୍ବତ୍ର ଆଲୋଚନା ହେଉଛି। ମୁଁ 4 ଦିନ ହେଲା ରାଉରକେଲାରେ ଅଛି, ମୁଁ ସବୁ ଲୋକ ଜେନେରାଲ ପବ୍ଲିକ ଯେଉଁ ଅଞ୍ଚଳ ମୁଁ ବୁଲିଛି ଏ 4 ଦିନ ଭିତରେ ସବୁ ଲୋକଙ୍କର ଗୋଟିଏ କଥା ଯେ କାମ ହକି ଷ୍ଟାଡିୟମ୍ ହୋଇଛି କିନ୍ତୁ କାମ ନିମ୍ନମାନର ହୋଇଛି, ଏହାର ଇନଭେଷ୍ଟିଗେସନ୍ ହେବା ଦରକାର, ତଦନ୍ତ ହେବା ଦରକାର। ଏ ପଇସା ସାଧାରଣ ଲୋକଙ୍କର, ଗରିବ ଲୋକଙ୍କ ପଇସା, ଏକୁ କୌଣସି ଲୋକ ଆତ୍ମସାତ କଲେ ତା ବିଷୟରେ ଆଲୋଚନା ହେବା ଦରକାର। ଏବଂ କିଛି ମୁଷ୍ଟିମୟ ଗୁମାସ୍ତା ଓଡ଼ିଶାକୁ ଶାସନ କ୍ଷମତାକୁ କବ୍ଜା କରି ରଖିଛନ୍ତି, ଓଡ଼ିଶାରେ ମନ୍ତ୍ରୀ ନାହାନ୍ତି, MLA ନାହାନ୍ତି, ମୁଖ୍ୟମନ୍ତ୍ରୀ ନାହାନ୍ତି, ଅଦୃଶ୍ୟ ଶକ୍ତି କାମ କରୁଛି ଓଡ଼ିଶା ରାଜ୍ୟରେ, ଶାସନ ବ୍ୟବସ୍ଥା କିଛି ନାହିଁ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ହତ୍ୟା କରାହୋଇଛି ଏବଂ ରାଜନୀତି ବ୍ୟବସ୍ଥାକୁ ତଣ୍ଟିଚିପି ହତ୍ୟା କରାହୋଇଛି। ରାଜନୀତି ବ୍ୟବସ୍ଥା ନାହିଁ ଓଡ଼ିଶାରେ, ଯେଉଁ ଲୋକ ଭୋଟ ଯାହାକୁ ଦିଅନ୍ତି ସିଏ ହେଉଛି ଆମ ଶାସକ, ମନ୍ତ୍ରୀ ହେଉଛି ଅଲ୍ ପାୱାରଫୁଲ, ମନ୍ତ୍ରୀ ହେଉଛି ଶାସନ ମୁଖ୍ୟ, ମନ୍ତ୍ରୀ ହେଉଛି ଗଭର୍ଣ୍ଣମେଣ୍ଟ, କିନ୍ତୁ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥା ମନ୍ତ୍ରୀମାନଙ୍କୁ କେଉଁଠି ସେମାନେ ଅଦୃଶ୍ୟ ହୋଇକି ରହୁଛନ୍ତି, କିଏ ତାଙ୍କୁ ଅଦୃଶ୍ୟ କରି ରଖୁଛି, କେଉଁଠି କବାଟ କିଳିକି ରଖୁଛି, ସିଏ ବାହାରୁଛନ୍ତି ଗିରଫ ହୋଇକି ରହୁଛନ୍ତି କି ତାଙ୍କୁ ନଜରବନ୍ଦୀରେ ରଖାହେଉଛି କି କେଉଁଠି ରଖାହେଉଛି ଭଗବାନଙ୍କୁ ଜଣା। ଏବେ ବହୁତ ଆଲୋଚନା ଚର୍ଚ୍ଚା ପରେ ଖବରକାଗଜରେ ଆସୁଛି ଯେ କିଛି ଜଣେ 2 ଜଣ 3 ଜଣ ପଲିଟିକାଲ ଲୋକଙ୍କୁ ସାମ୍ନାକୁ ଟିକେ ଅଣାଯିବ, ନହେଲେ ବିଚିତ୍ର ସ୍ଥିତି ହେଉଛି। ଇଏ ହେଉଛି ସରକାର ଆଜି ଆମ ବ୍ୟବସ୍ଥାରେ, ଇଏ 15 ବର୍ଷ ଶାସନ ଭିତରେ ବହୁ ପ୍ରତିଶ୍ରୁତି ସରକାର ଦେଇଛି, ବହୁ ପ୍ରତିଶ୍ରୁତି, ବହୁତ ଘୋଷଣା କରିଛି। କୃଷି ନୀତି ତ ପ୍ରତି ହାଟପାଳି କୃଷି ନୀତି ଘୋଷଣା ହେଉଛି, ଆଜି ସେ ବିଷୟ ନୁହେଁ, ସାରା ସୁନ୍ଦରଗଡ଼ ଜିଲ୍ଲାରେ କୃଷକମାନଙ୍କର ନୁହେଁ, ସାରା ଓଡ଼ିଶାରେ ଜଳସେଚନଠୁ ଆରମ୍ଭ କରି ଯେତେ ଘୋଷଣା ଆଜି ହୋଇଛି, କୃଷିଭିତ୍ତିକ ଶିଳ୍ପ ହେବ, ଜଳସେଚନ ହେବ,
ଚାଷୀ କୁ ଉଚିତ ପ୍ରାପ୍ୟ ମିଳିବ। ଏଠି ଏ ବ୍ୟବସ୍ଥା କୌଣସି ବ୍ୟବସ୍ଥା କାର୍ଯ୍ୟକାରୀ କରାହେଇନି। 15 ମସିହା ନିର୍ବାଚନ ଇସ୍ତାହାର, 19 ମସିହା ନିର୍ବାଚନ, 9 ମସିହା ନିର୍ବାଚନ ଇସ୍ତାହାର, 14 ମସିହା ଏବଂ 19 ମସିହା ତିନିଟା ନିର୍ବାଚନ ଇସ୍ତାହାରକୁ ନେଇକି ମୁଁ ସାମ୍ବାଦିକ ବନ୍ଧୁମାନେ ସେମାନେ କ'ଣ ଘୋଷଣାପତ୍ର ଲେଖିଥିଲେ ଆଉ କ'ଣ କରିଛନ୍ତି ଏ ବିଷୟରେ ଆପଣମାନେ ଏ ବିଷୟରେ ଡିବେଟ୍ ହେବା ଉଚିତ, ଚର୍ଚ୍ଚା ହେବା ଉଚିତ। ଆପଣମାନେ ଏ ବିଷୟରେ ଲୋକଙ୍କ ସାମ୍ନାକୁ ଆଣିବା ଉଚିତ। 9ରେ କ'ଣ ଘୋଷଣା ହେଇଛି, କ'ଣ 5 ବର୍ଷ ହେଇଛି, 14ରେ କ'ଣ ହେଇଛି, 19ରେ କ'ଣ ନିର୍ବାଚନ ଇସ୍ତାହାର ଲେଖିଛି, ଦ୍ୟାଟ୍ ଇଜ୍ କମିଟମେଣ୍ଟ। ନିର୍ବାଚନ ଇସ୍ତାହାରରେ ମୁଁ ଆପଣଙ୍କୁ କହିବି ଯେ ଆମେ ନିର୍ବାଚନ ଯଦି ଆଜି ପ୍ରତି ଓଡ଼ିଶାରେ ଗୋଟେ ଆନୁମାନିକ ହିସାବ ବର୍ଷକୁ 1,00,000 କୋଟି ଟଙ୍କା ଦୁର୍ନୀତି ଓଡ଼ିଶାରେ ହେଉଛି, 1,00,000 କୋଟି ଟଙ୍କାର ଦୁର୍ନୀତି ହେଉଛି। ଏ ଯେଉଁ ଦୁର୍ନୀତି ବୋଧେ ରେକର୍ଡ଼ ଦୁର୍ନୀତି, ଆମ ବଜେଟ୍ 1,00,000 କୋଟି ଟଙ୍କା ଓଡ଼ିଶାର ବଜେଟ୍ 1,00,000 କୋଟି ଆଗରୁ ନଥିଲା। ଏବେ କେନ୍ଦ୍ରରୁ ପଇସା ଆସିବା କାରଣରୁ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଘର ମିଳିଛି, ଯେତିକି ରାଜ୍ୟ ସରକାର ମାଗିଥିଲେ ତା'ଠୁ 3 ଲକ୍ଷ ଘର ଅଧିକା ଦିଆହେଇଛି। 29 ଲକ୍ଷ ଘର ମାଗିଥିଲେ 32 ଲକ୍ଷ ଘର ଦିଆହେଇଛି, କିନ୍ତୁ ଇଏ ଆଜି ସେ ଘର ବଣ୍ଟନ ଆଜି ବି 70 ଭାଗ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ। 100% ମ୍ୟୁନିସିପାଲିଟିରେ ଘର ଦେବା ପାଇଁ ଅଲରେଡ଼ି ଆପ୍ରୁଭ୍ ହେଇଛି ଡେ ୱାନ୍। ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି କର୍ପୋରେସନ NSEରେ ସେ ଘର ବଣ୍ଟନ ହେଇପାରୁନି, 100% ଲୋକଙ୍କ ପାଇଁ ଘର ଆଲଟମେଣ୍ଟ ହେଇଛି, ହେଇପାରୁନି। ଏବଂ ଦୁର୍ନୀତି, ଭ୍ରଷ୍ଟାଚାର ଓ ମହିଳା ବିରୋଧୀ ହିଂସା ଅଗଣତା ଏ ବିଷୟରେ ଚର୍ଚ୍ଚା ଆଲୋଚନା ଦରକାର ନାହିଁ, ଆପଣ ପ୍ରତିଦିନ ଏହାକୁ ଅନୁଭବ କରୁଛନ୍ତି। ଆଜି ଆପଣ ଯେଉଁମାନେ ଆମ ଓଡ଼ିଶା ନବୀନ ଓଡ଼ିଶା ଗ୍ରାମସଭା ପଲ୍ଲୀସଭା, ଇଏ ଆମର ସାମ୍ବିଧାନିକ ଅଧିକାର, ଗ୍ରାମସଭା ପଲ୍ଲୀସଭା ତାକୁ ବର୍ଷ ବର୍ଷ ଧରି ତାକୁ ବନ୍ଦ କରିଦିଆହେଇଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗାଁ ଲୋକ ଯାହାକୁ ଚାହିଁବେ ସେ କାମ କରିବ ଗାଁରେ, ସେମାନେ ଡିପାର୍ଟମେଣ୍ଟାଲ କାମ କରୁଛନ୍ତି। ଗାଁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଯେଉଁଟାକି ପାର୍ଲାମେଣ୍ଟରେ ଗୃହୀତ ହେଇଛି ତାକୁ ମଧ୍ୟ ମାନିବାକୁ ଏ ସରକାର ପ୍ରସ୍ତୁତ ନୁହେଁ, ଯେଉଁଥିପାଇଁ ହାଇକୋର୍ଟରେ କେସ୍ ହେଇ ବିଭିନ୍ନ ପଞ୍ଚାୟତ ସେ କେସ୍ ଜିତିଛନ୍ତି। ଏବେ ହାତରେ ବାଣ୍ଟିବା ଟଙ୍କା ବାଣ୍ଟିବାଣ୍ଟି ହେଲାନି, ଏବଂ ଟଙ୍କା ବାଣ୍ଟିବାଣ୍ଟି ମଧ୍ୟ ବିଶ୍ୱାସ ଆସୁନି ଆମ ସରକାର ଆସିବ। ପୁଣି ପଞ୍ଚାୟତରେ 50 ଲକ୍ଷ ଟଙ୍କା କରି ଡେଲି ଖବରକାଗଜ ପ୍ରଥମ ପୃଷ୍ଠାରେ ତାଙ୍କ ଶଙ୍ଖ ଚିହ୍ନ ଓ ସ୍ତରକୁ ସେମାନେ ଯାଉଛନ୍ତି। ସରକାରୀ ଯୋଜନା ଶଙ୍ଖ ଚିହ୍ନ ଦେଇ 5T ବୋଲି ଗୋଟେ ବିଭାଗ କିଛି ନାହିଁ, 5T ଦେଇ ଯେଭଳି ଭାବରେ ଖବରକାଗଜରେ ଯେଉଁ ପ୍ରଚାର କରାହେଉଛି ତାକୁ ଆମେ ନିନ୍ଦା କରୁଛୁ। ତଳସ୍ତରର ରାଜନୀତି, ଅତି ହୀନ ରାଜନୀତି, ତାଙ୍କର ଆତ୍ମବିଶ୍ୱାସ ନାହିଁ, ନିରାଶ ହତାଶ ଅବସ୍ଥାର ସରକାର ଅଛି। ସେମାନେ କନଫିଡେନ୍ସ ପାଉନି ଯେ ଲୋକ ଆମକୁ ଭୋଟ୍ ଦେବେ, ସେ ଭାବୁଛନ୍ତି ଏମର୍ଜେନ୍ସି ପରେ ଯେମିତି କଂଗ୍ରେସକୁ ଲୋକ ଛୁଟି କରିଦେଲେ ସେମିତି ବୋଧେ ଛୁଟି କରିବା ଆମର ଅନ୍ୟାୟ ଅନୀତି ଆମେ କରୁଛୁ। ଏବଂ ଏଥିରେ 3700 କୋଟି ଟଙ୍କା ଆତ୍ମସାତ କରିବାର ଯୋଜନା ଚାଲିଛି, ଆମ ଓଡ଼ିଶା ନବୀନ ଓଡ଼ିଶା। ଏଥି ଆମେ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ତାଙ୍କ ନାଁରେ ଯୋଜନା 9 ବର୍ଷ ଭିତରେ ଗୋଟେ କଲେନି, ଇଏ ନବୀନ ପଟ୍ଟନାୟକ ନାଁରେ ନବୀନ ଓଡ଼ିଶା ଚଲେଇଲେଣି। ନବୀନ ଆଜି ନରେନ୍ଦ୍ର ମୋଦି ବି ତାଙ୍କ ନାଁରେ ଗୋଟିଏ ସ୍କିମ୍ ବି କରିନାହାନ୍ତି, ଅଟଳ ପେନ୍ସନ୍, ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଡେ ୱାନ୍ରୁ ଗୋଟେ ଅଟଳ ପେନ୍ସନ୍ ଯୋଜନା ଛାଡ଼ି ସବୁ ପ୍ରଧାନମନ୍ତ୍ରୀ ଯୋଜନା ନାଁରେ ଆମେ କରୁଛୁ। ଏମାନଙ୍କର କନଫିଡେନ୍ସ ଲେବୁଲ୍ କେଉଁଠି? ଆପଣଙ୍କୁ ମୁଁ କହିବି ଯେ 18,83,000 କହିଛି ମୁଁ କୋଟି 9 ବର୍ଷ ମିଳିଛି, ଏବଂ ଏଥିରେ ଆମେ ଜଳ ଜୀବନ ମିଶନରେ 15,000 କୋଟି ଟଙ୍କା 15 ଅଗଷ୍ଟରେ ଘୋଷଣା କଲେ 75 ଅମୃତ ମହୋତ୍ସବ ସମସ୍ତେ ବିଶୁଦ୍ଧ ପାନୀୟ ଜଳ ପାଇବେ। ଆଜି ବର୍ଷ ବର୍ଷ ବିତିଗଲା, ଏପର୍ଯ୍ୟନ୍ତ ପିଇବା ପାଣିର ବ୍ୟବସ୍ଥା ହୋଇପାରିଲାନି, ଯେଉଁଠୁ ସବୁଠୁ ଆବଶ୍ୟକ ଜିନିଷ ମୌଳିକ ବ୍ୟବସ୍ଥା ପିଇବା ପାଣି। 75 ବର୍ଷ ପରେ ଟଙ୍କା ଦିଆଗଲା 15,000 କୋଟି ଓଡ଼ିଶାରେ, ଆଜି 100% ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି। ଆପଣ ଚାରିଆଡ଼େ କେବଳ ତାଙ୍କ ବୋର୍ଡ଼ ମାରିବାଟା ସେମାନେ ବର୍ଷ ବର୍ଷ ଆଗରୁ ସାରିଦେଇଛନ୍ତି, ସବୁ ଜାଗାରେ ନବୀନଙ୍କ ଗୋଟେ ଫଟୋ, ଜନମାନବ ଶୂନ୍ୟ ଜାଗାରେ ଜଙ୍ଗଲ ଭିତରେ ମୁଁ ତାଙ୍କ ଫଟୋ ଦେଖୁଛି, ଚାରିଆଡ଼େ ମରାହେଇଛି ଗୋଟେ ନୀଳ ବୋର୍ଡ଼, ସେଥିରେ ଯେତିକି ଟଙ୍କା ଖର୍ଚ୍ଚ ହେଇ ସେତିକିରେ ପିଇବା ପାଣି ବ୍ୟବସ୍ଥା ହୋଇପାରିଥାନ୍ତା। ମୁଁ ଖୁସି, ବିଶୁଦ୍ଧ ପାନୀୟ ଜଳ ମିଳୁଥିବାରୁ ମୁଁ ଖୁସି। କେନ୍ଦ୍ର ସରକାର ପଇସା ଦେଲା, ଲାଗୁ କର, ଇଲେକ୍ଟ୍ରି ଲାଗୁ କଲେନି 5 ବର୍ଷ ପରେ, ମୋଦିଜୀ ଟେଣ୍ଡର କରିକି ଇଲେକ୍ଟ୍ରିଫିକେସନ୍ ଗାଁ ଗାଁରେ କରେଇଲେ ଓଡ଼ିଶାରେ, ହେଇପାରିଲାନି ତାଙ୍କ ଦ୍ୱାରା 5 ବର୍ଷ ଭିତରେ। 6 ମାସ ଭିତରେ ମୋଦିଜୀ ଟେଣ୍ଡର କରିକି ଡାଇରେକ୍ଟ ଇଲେକ୍ଟ୍ରି ଗାଁ ଗାଁ
ସମସ୍ତ ଘରକୁ ପହଞ୍ଚେଇଲେ। ଇଏ ବିଷୟ ଆମେ ଆପଣଙ୍କ ଆଗରେ ବିଷୟ ରଖିଛୁ ଏବଂ ମୁଁ ଆପଣଙ୍କୁ ଏଇ ଯେଉଁ ଜନ ଆକ୍ରୋଶ ପାଇଁ ଗୋଟେ ଆନ୍ଦୋଳନ 14-18 ତାରିଖ ଆମେ ରଖିଛୁ ପ୍ରତି ମ୍ୟୁନିସିପାଲିଟି ପ୍ରତି କର୍ପୋରେସନ ପ୍ରତି NSC ପ୍ରତି ବ୍ଲକ 14-18 ଏଇ 14 ନଭେମ୍ବର 14, 15, 16, 17, 18 ମଙ୍ଗଳବାରରୁ ଶନିବାର ଭିତରେ ସବୁ ଜାଗାରେ ଇଏ ବ୍ୟବସ୍ଥା ଇଏ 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 କାର୍ଯ୍ୟକ୍ରମ ହେବ ସରକାରକୁ ଘେରାଯିବ ଏବଂ ସାଧାରଣ ଲୋକଙ୍କ ସମସ୍ୟା ଯେଉଁ ଆଜି ଅଧୁରା ଅଛି ତାକୁ ପୁରା କରାଯିବ। ମୁଁ ଆପଣଙ୍କୁ ରାଉରକେଲା ବିଷୟରେ କିଛି ବିଷୟ କହିବି, ଯଦି କିଛି ବିଷୟ ମୁଁ ଆପଣ ପଚାରିବେ ମୁଁ ଯଦି ଇଏ ବି ଜୁଏଲ ଭାଇ ଅଛନ୍ତି ଅନ୍ୟମାନେ କହିବେ ଜୁଏଲ ଭାଇ କହିବେ। ଏଠି ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ 12 ବର୍ଷ ହେଲା, 12 ବର୍ଷ 11 ବର୍ଷ 11 ବର୍ଷ ପ୍ଲସ୍ ଏବଂ ଏଠି କର୍ପୋରେସନ ହେବା ପରେ ସରକାର କେସ୍ କରିଛନ୍ତି ବୋଲି ଲୋକ ଚର୍ଚ୍ଚା କରୁଛନ୍ତି, ସରକାରଙ୍କର ସମର୍ଥନରେ କେସ୍ ହେଇଛି ବୋଲି ଜଣାପଡ଼ୁଛି। ଦୁଇଟା ପଞ୍ଚାୟତକୁ ଯୋଡ଼ିବାର ଅବସ୍ଥା ଯେ ଯୋଡ଼ାଗଲା ତାଙ୍କ ସହ କଥାବାର୍ତ୍ତା କରିବା ଉଚିତ ଥିଲା, ଯଦି ନାହିଁ ସରକାର ଇଣ୍ଟରଭ୍ୟୁ କରିବା ଉଚିତ ଏବଂ ଉଡ୍ର କରିବା ଉଚିତ ସେ କେସ୍କୁ ଫଇସଲା ନ କରିକି 11 ବର୍ଷ ହେଲା ଏ ମାମଲା ଚାଲିଛି। କର୍ପୋରେସନ ଡିକ୍ଲାରେସନ୍ ନେଇ ସମ୍ବଲପୁର ରାଉରକେଲା ଆଜି ପର୍ଯ୍ୟନ୍ତ ନିର୍ବାଚନ କରାଯିବ, ହାରିଯିବା ଆମେ ବି କେସ୍ କରୁଛୁ, ହାରିଯିବା ଭୟରେ ରାଜ୍ୟ ସରକାର ଏ କରୁନାହାନ୍ତି ଏବଂ ହାଇକୋର୍ଟରେ ଇଣ୍ଟରଭ୍ୟୁ କରୁନାହାନ୍ତି। ସବୁଠୁ ଦୁଃଖ ପରିତା ବିଷୟ ମୁଁ କହିବି, ତାଳଚେର ବିମଳାଗଡ଼ ରେଳପଥ ମୋ ଜନ୍ମରୁ ମୁଁ ଶୁଣୁଛି, ଇଏ ରେଳପଥ ଲ୍ୟାଣ୍ଡ ଏକ୍ୟୁସନ୍ ସରକାର ବାହାଦୁର ଲ୍ୟାଣ୍ଡ ଏକ୍ୟୁସନ୍ କରିବେ, ଦେବଗଡ଼ ଜିଲ୍ଲାର କିଛି କିଲୋମିଟର, ସୁନ୍ଦରଗଡ଼ ଜିଲ୍ଲାର କିଛି କିଲୋମିଟର ଲ୍ୟାଣ୍ଡ ଏକ୍ୟୁସନ୍ ଟନେଲ କାମ ବି ସରିଛି, ସରକାର ପଇସା ଦେଉଛନ୍ତି, ଡିସେମ୍ବର ପର୍ଯ୍ୟନ୍ତ ସେ ପଇସା ଖର୍ଚ୍ଚ ହେଇପାରୁନି, ପୁଣି ଜାନୁଆରୀରୁ ମାର୍ଚ୍ଚ ଭିତରେ ଅଲଗା ଆଡ଼କୁ ପ୍ରୋଜେକ୍ଟ ପଇସା ଡାଇଭର୍ଟ ହେଉଛି, ଏଇଟା ବର୍ଷ ବର୍ଷ ଧରି ଚାଲିଛି, 9 ବର୍ଷ ହେଲା କେନ୍ଦ୍ର ସରକାର ମୋଦିଙ୍କ ସରକାର ଆସିବା ପରେ ବି ଏ ପଇସା ଦିଆ ଚାଲିଛି ଏବଂ ଫେରି ଚାଲିଛି ଏବଂ ଜମି ଅଧିଗ୍ରହଣ କରିବା ଦାୟିତ୍ୱ ରାଜ୍ୟ ସରକାର, ରାଜ୍ୟ ସରକାର ଓଡ଼ିଶାରେ ଡେଭଲପମେଣ୍ଟ ଯେଉଁଟାକି ରାଉରକେଲା ପାଇଁ ସର୍ବନିମ୍ନ ସମୟରେ 4 ଘଣ୍ଟା 4.5 ଘଣ୍ଟା ଭିତରେ ବୋଧେ ରାଉରକେଲା ପହଞ୍ଚି ହେବ ଭୁବନେଶ୍ୱରରୁ, ଏଭଳି ଗୋଟେ ଲାଇଫ୍ ଲାଇନ୍ ଓଡ଼ିଶାର ଆଜି ସମୟ ହେଉଛି ଇମ୍ପୋର୍ଟାଣ୍ଟ, ଲୋକଙ୍କର ଭାଲ୍ୟୁଏବୁଲ୍ ହେଉଛି ଟାଇମ୍, ସମୟ ଆଜି ଟାଇମ୍ ଗୋଟେ ବଡ଼ ଫ୍ୟାକ୍ଟର ହେଇଛି ଯେଉଁ ଫ୍ୟାକ୍ଟରକୁ ଆମେ ସମସ୍ତେ ଜାଗୁଛୁ ଏବଂ ଆଜି ଗୋଟେ ଲ୍ୟାଣ୍ଡ ଏକ୍ୟୁସନ୍ ନକରି ଗୋଟେ ଇରେସ୍ପନ୍ସିବୁଲ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏକ୍ୟୁସନ୍ ନକରି ମିଟକୁନ୍ଦୁରୀ ବ୍ରିଜ୍ ନିର୍ମାଣରେ ଗୋଟିଏ ସ୍ପାନ୍ ବାକି ଅଛି ଏବଂ ଗୋଟିଏ ସ୍ପାନ୍ ବାକି ଅଛି କରା ହେଇପାରୁନି ଡ୍ୟୁ ଟୁ ଲ୍ୟାଣ୍ଡ ଏକ୍ୟୁସନ୍ ହେଇନାହିଁ, ସେଥିପାଇଁ ଲ୍ୟାଣ୍ଡ ଏକ୍ୟୁସନ୍ ନ କରିକି କେଉଁଠି କାର୍ଯ୍ୟ କେଉଁଠି ୱାର୍କ ଅର୍ଡ଼ର ହୁଏ କାମ ଦିଆଯାଏ କାମ ହୁଏ ମୁଁ ଶୁଣିନଥିଲି, ଏଠି ଶୁଣିଲି ପ୍ରଥମ ଥର ଇମିଡ଼ିଏଟଲି ଲ୍ୟାଣ୍ଡ ଏକ୍ୟୁସନ୍ କରି ସରକାର ହାତରେ ଅଛି ଏମର୍ଜେନ୍ସି ଲ୍ୟାଣ୍ଡ ଏକ୍ୟୁସନ୍, ମୁଁ ବି ଏମର୍ଜେନ୍ସି ମନ୍ତ୍ରୀ ଥିଲି ରେଭିନ୍ୟୁରେ, ମୁଁ ବି ଏମର୍ଜେନ୍ସି ଲ୍ୟାଣ୍ଡ ଏକ୍ୟୁସନ୍ 24 ଘଣ୍ଟାରେ କରିକି ବହୁତ ଜାଗାରେ ମୁଁ କାମ କରେଇଛି, ଯେଉଁଠି ଲୋକଙ୍କ ସ୍ୱାର୍ଥ ଜଡ଼ିତ ଅଛି ସେଠି ଏମର୍ଜେନ୍ସି ଲ୍ୟାଣ୍ଡ ଏକ୍ୟୁସନ୍ ୱିଦିନ୍ ଏ ମିନିଟ୍ ହେଇପାରିବ, ଗୋଟେ ଅର୍ଡ଼ରରେ ଦସ୍ତଖତ ହେଇପାରିବ ଏବଂ ଏୟାରପୋର୍ଟ ହସ୍ତାନ୍ତର ବିଷୟରେ ମୁଁ କହିସାରିଛି, ସେତେବେଳେ ଏୟାରପୋର୍ଟ ଇମିଡ଼ିଏଟଲି ରାଜ୍ୟ ସରକାର ହସ୍ତାନ୍ତର କରନ୍ତୁ, ରାଉରକେଲା ଭଳି ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ଭୁବନେଶ୍ୱର ଭଳି ଗୋଟେ ପୋଟେନ୍ସିଆଲ ଓଡ଼ିଶାର ଯେଉଁଠିକି ଏଠି ସବୁ ଜାଗାକୁ ଉଡ଼ାଜାହାଜ ଚଳାଚଳ ଆବଶ୍ୟକତା ଅଛି ଆଉ ପୋଟେନ୍ସିଆଲିଟି ଅଛି, ସାରା ଭାରତବର୍ଷର ଲୋକ ରାଉରକେଲା ରହୁଛି, ଏଇଟା ମିନି ଇଣ୍ଡିଆର ବୋଲି କୁହାଯାଏ ଏବଂ ଏବେ ସରକାର ଗୋଟେ ମେଡ଼ିକାଲ କଲେଜ ପାଇଁ ରେକମେଣ୍ଡ କରନ୍ତୁ ଇମିଡ଼ିଏଟ୍, ରାଜ୍ୟ ସରକାର ମେଡ଼ିକାଲ କଲେଜ ପାଇଁ ରେକମେଣ୍ଡ କରନ୍ତୁ, ମେଡ଼ିକାଲ କଲେଜ ମେଡ଼ିକାଲ ଆଉ ମେଡ଼ିକାଲ କଲେଜ, ଏଠି ସାଧାରଣ ଆଦିବାସୀ ବନବାସୀ ଅନୁସୂଚିତ ଜନଜାତିର ଲୋକମାନେ ମାଗଣାରେ ଚିକିତ୍ସା ପାଇବାର ସୁଯୋଗ, ଆଉ ଗୋଟେ ମେଡ଼ିକାଲ କଲେଜ ହେଲେ ମେଡ଼ିକାଲରୁ 100 ପିଲା ପ୍ରତିବର୍ଷ ପଢ଼ିବେ ପାସ୍ କରିବେ, ଡକ୍ଟର ବି ଡକ୍ଟର ନିଜ ଆମର ଡକ୍ଟର ବାହାରିବେ ଡାକ୍ତର ବାହାରିବେ ଏବଂ ଏଠି ଚିକିତ୍ସା ମାଗଣା ମିଳିପାରିବ, ଗୋଟେ ମେଡ଼ିକାଲ କଲେଜ ସରକାରଙ୍କ ରାଜ୍ୟ ସରକାର ରେକମେଣ୍ଡ କଲେ କେନ୍ଦ୍ର ସରକାର ଅନୁମୋଦନ କରିବାରେ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ସବୁ ଜାଗାରେ ଯେଉଁଠି ରାଜ୍ୟ ସରକାର ପ୍ରସ୍ତାବ ଦେବେ ତାକୁ କେନ୍ଦ୍ର ସରକାର କ୍ରିୟାନ୍ୱୟନ କରିବେ, ଏଥିରେ ଗୋଟିଏ ମିନିଟ୍ ବିଳମ୍ବ ହେଉ, 9ଟା ଲେଖି ଦେଇଛନ୍ତି, 9ଟା ଆପ୍ରୁଭ୍ ଗୋଟେ ଗୋଟେ ମିନିଟ୍ ରହିଛି। ଏ ବିଷୟରେ ମୁଁ ଆଶା କରିବି ଇଏ ଯେଉଁ ବ୍ୟବସ୍ଥା ଭିତରେ ରାଉରକେଲାରେ ମୁଁ ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକକୁ ଆସିଥିଲି, ପୁଣି ଆମେ କାଲି 3ଟା ବିଧାନସଭା ବଣେଇ ରଘୁନାଥପଲ୍ଲୀ ରାଉରକେଲା ଏ ବିଧାନସଭାରେ
ଆମେ ଆମ କାର୍ଯ୍ୟକର୍ତ୍ତାଙ୍କ ସହିତ ଖୋଲା ଆଲୋଚନା କରିଛୁ, ବସିଛୁ, ଆମ କୋର୍ କମିଟି ସହିତ ବସିଛୁ, ସବୁ ଆଲୋଚନା ଚର୍ଚ୍ଚା ହେଇଛି। ତେଣୁ ଏ ଜାଗାରେ ଆସିଥିବାରୁ, ଆପଣଙ୍କ ସହିତ ମିଶିଥିବାରୁ, ଆଜି ସମ୍ବାଦ ବାର୍ତ୍ତାରେ ମୁଁ ଯୋଗ ଦେଇଥିବାରୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣମାନେ ଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।